जय जगन्नाथ। गुड मॉर्निंग, शुभ सकाळ समस्तंकु। तो सर्वप्रथमे पप्पू सार ऑनलाइन आसिबारे आज कहि दउचंती जे आजिरो जो विषयटी आमे आलोचना करिबा ताहा 16 वर्षरु तळुगु पिला जदि के बसिचंती देखंतु नाही, कारण या टिके उपर श्रेणीर पाठ जोति पई आम थंबनेल ले भी देखिबे लेखा हिची 16 प्लस, कारण ता तळुगु एटा देखिबा अनुचित बोली मु भाबुची। बट विज्ञानसम्मत देखिले चलिबो, जदि आपण गुरुजन सांग छोट पिला बसिकी देखि परिबे ताले देखंतु प्लीज, बट एहा देखिबा उचित, किंतु मु कहिबी शास्त्र अनुसार 16 वर्ष तळुगु न देखिले भल। विषय होउजी विवाह पूर्वरु सेक्स उचित ना अनुचित। कॉमेडी हिसाब से गोटे कहीदे झील दाई दाई आसिक कहला मामा मामा बो मदर कहला ता मामा कहला मामा आ मो मुंडो बिंधुला हठात मुझे कौन गोटे खाइबी मेडिसिन खोजु खोजु तो तकिया तेल गोटे टेबलेट थी मुझे खाईदेली। खाई सारे पा पीला मो हठात मुंड को पचला ये कि टेबलेट खाइली कही देख लाता लिखाई अनवांटेड 72 जोटा सेक्स कर 72 घंटा भितर खाइले पिलापिली हुए ना रही ना तो मुझे कौन करी खाई मामा कहला ये कड़े बड़ कामटे कर लो कहीकि ता बाबा पाकू गले माने हजबैंड पाकू गले कहले जानिचो जानिचो आउ आम झियो ना जानी पारलानी गुना अनवांटेड 72 टैबलेट खाई दीची। तो बापा बहुत कंजूस तो बापा सांगे सांगे कहले लो माँ से टैबलेट 100 टंका पर बात कर दला ये झियो ताकू कुओ जाई से कासन गोटे मिलामिशा करके आसू नोर पैसा नष्ट हो जीव। बट जो कौन से बापा माँ केबे भी पिला को एक कथा कहिबे नहीं, जो एक कथा गोटे कमेडी कथा बोली कहली जे घटनाटा होची जे बाहागर पूर्वरु एबे जो युवपीढ़ी आसी जाइए बहुत आड़े गोटे कथ चलती जी जो पार्ला क्या गोटे लिविंग में नहीं रही होती पुओ झी कि बासा किसी दरकार नहीं बापा जानते आम छुआ पढ़ुचे बापा जानते आम झील जाइए पढ़ुची चाकरी करमें करूँ देख ला पुओ झी घर संसार कर साइया लुंगी गोटे जगह सुखे तो ये जो घटनाटी हूँ तो सेटा रोज मैंने सेक्सटा ओबियसली हम तो बाहर पूर्व आम संस्कार आम बापा माँ आम जेजो जेजेमा आम संस्कृति आम परंपरा आम सब जे बाहर पूर्व सेक्सटा भल जिनस नुह तो यही कथा को आम आलोचना करा ना सीए कौन कहीदे आम आजिकलिया पे आम डिस्कसन करूँ एक्चुअली सतरे ठीक ना ना से मैंने कहते तुलसी गचटा दुआ रूमर रख अब तुलसी गच जगह ना लुगा सुखाना कि तुलसी गच चौराणी कौट रखू देखा तर्जमा करापर जना पड़ा जहाँ तुलसी गचर पवन घर भितर को आसे घर जीवाणु नष्ट कै घर गोटे बहुत पॉजिटिव घटना घटे पवन पवित्र रहे मानने आम देहपाई सुइटेबुल रहे हाइजेनिक रहे तुलसी गच तेणु आम लगेलु। तो बापा माँ कहीदे गुरु गुरुमा कहीदे बाहर पुरुष हमन रे भल ये जो कहीदे यहाँ सतर ना मिचर ता द्वारा कौन हम आम हो जाऊे कौन जानवे तो बाहर पर कहे कहीं हलानी सेटा हलानी कहीं रक्तपात हलानी जदि कह से आपदेपरिजे ना आज्ञा मुझ सैकल चलाउली आज्ञा मुझ स्कूल दौड़े भाग नौ झील पी मैंने कहीदे जीपाई आम भर्जिनिटी ना सरला कथा आस कम बेबी तेणी ब्लू लाइट लिभिगला ओ रूम बुक 9 टा घंटा तो ये जो घटनाटा हूँ बर्तमान ये कथाटी उचित ना अनुचित एक्चुअली या जिते मुझ पशिवान चाहिए जो आपको कहबी जे आज एक्चुअली मुझे भी जाना दरकार ना आगे मुझे निजे न बुझी केमी कह गोटे बढ़िया कथा कौन शुणु स्वामी विवेकानंद गुरु ना हूँ रामकृष्ण परमहंस जानते गुरु श्री रामकृष्ण परमहंस सी दिने आश्रम गोटे लोक पुओ को लेकिन आसला गोटे लोक धोती पिंजी तार गोटे छोट पुओ को धरिकी आसला आसिक रामकृष्ण परमहंस को कहला ये रामकृष्ण परमहंस सिंहासन उपर बस गोटे किए आसन मैं बसते पाखे आसिक लोकटी कहला आज्ञा गुरुदेव मो छोट पाटी आज्ञा चीनी प्रबल खाऊ मना कले मुझे मानुना आपण को कहीदे थे सी चीनी छाड़दब सारे टे प्लीज गुरु महाशय टे दिं मो छोट पा रामकृष्ण परमहंस कह आज कहबी मसे पर मुझे कहबी तुम आस तो ये पुणी ठीक मसे पर आसे कहले आज्ञा टी कहीदिंतु मो पु खाली से चीनी टे खाइबन कम खाइब रामकृष्ण परमहंस कहले भाई हाथ जोड़ी कौज आ सत दिन पर आस ये लोक आश्चर्य है खाली एति कहीदे पुणी सत दिन पर आसला पुणी रामकृष्ण परमहंस कहे तुम गोड़ हाथ में पड़ी आ 24 घंटा मत दिव का कह से रामकृष्ण परमहंस भी सीरीयस हो गलि ये लोकटी कहला गोटे आश्चर्य कथा तुम्हें गोटे तुमको मो पुट भल पाए मुझ तुमको प्रणाम कैर बोली सी तुमको प्रणाम कै तेना तुम्हें पदे कहीदे सी मानिज तुम्हें खाली कहीद तु चीनी छाड़दे आ गोटे मस 17 दिन है मत दौड़ पुणी तापर दिन आसे रामकृष्ण परमहंस छोट पाटी कहले आ बाबारे तू चीनी छाड़दे चीनी बहुत खराब तो छोट पाटी हाँ मुझे खाइबिन कह पड़ेगा ये बापटी पचारा आज्ञा ये कथा कहे मसे 17 दिन कहीं ने 18 दिन तो रामकृष्ण परमहंस कहे एक्चुअली सत कथा हूँ मुझे बहुत चीनी खाए तो मुझे आगे देख ली मुझे छाड़ पार्टी कि मत मसे टाइम ने छाड़ पारे पुणी तुम्हें आसल मन मन पकईदल पुणी 7 दिन टाइम नहीं छाड़ पारे आज सकाल खाई तीन दिन तेज़
ପୁଣି ତୁମ ପାଖରୁ ମୁଁ 24 ଘଣ୍ଟା କି 3 ଦିନ ଟାଇମ୍ ନେଲି ଏବଂ ମୁଁ ଛାଡ଼ି ଦେଇପାରିଲି। ମୋତେ ଲାଗିଲା ହଁ ଜଣେ ଚେଷ୍ଟା କଲେ ପାରିବ। ତ ତାପରେ ମୁଁ ଯାଇକି ତାକୁ କହିଲି ଯେ ବାବା ରେ ତୁ ଚିନି ଛାଡ଼ିଦେ, ବୁଝିପାରିଲ ତ। ତେଣୁ ମୁଁ ବି ଚାହୁଁଛି ଯେ ଆପଣଙ୍କୁ ସେ କଥାଟି ଆଜ୍ଞା ମୁଁ ବୁଝି ସାରିଲା ପରେ ଆପଣଙ୍କୁ ବୁଝେଇବି। ମୁଁ ବାଇବେଲରେ ଖୋଜିଲି, ଲେଖା ହେଇଛି ବାହାଘର ପୂର୍ବରୁ ସେକ୍ସ ଖରାପ। କୋରାନ ଦେଖିଲି, କୋରାନରେ ଲେଖା ହେଇଛି ବାହାଘର ପୂର୍ବରୁ ସେକ୍ସ ଖରାପ। ଆମର ରୁକ୍ ବେଦ ଦେଖିଲି, ଯଦୁର୍ ବେଦ ଦେଖିଲି, ତାପରେ ଗରୁଡ଼ ପୁରାଣ ପଢ଼ିଲି। ଆମ ସଂସ୍କୃତି ପରମ୍ପରା ଉପରେ ଲୋକ କଥା ସାହିତ୍ୟ ବହୁତ କଥା ପଢ଼ିଲା ପରେ ମୁଁ ଜାଣିଲି ଯେ ସମସ୍ତେ କହିଛନ୍ତି ବାହାଘର ପୂର୍ବରୁ ସେକ୍ସ ଖରାପ। ତାହେଲେ ହେଉଛି କାହିଁକି? ଆରେ ଯଦି ଖରାପ ଜିନିଷ ହେଉଛି କାହିଁକି? ଏକ୍ଚୁଆଲି ତା ଭିତରେ ବିଜ୍ଞାନ କ'ଣ କହୁଛି? ବିଜ୍ଞାନ କ'ଣ କହୁଛି ଯେ ଆଗ କାଳରେ ଯେତେବେଳେ ଆପଣଙ୍କର ଜେଜେ ଜେଜେମା ଅଜା ଆଈଙ୍କର ଅଜା ଆଈ ବାପା ମାଆ ଏମାନେ ଯେତେବେଳେ ଆମର 3 ପିଢ଼ି ପଛକୁ ପଳାନ୍ତୁ, 100 ବର୍ଷ ପଛକୁ ପଳାଇଲେ ଛୋଟ ପିଲାମାନଙ୍କର ବାହାଘର କରିଦିଆହେଉଥିଲା। 7 ବର୍ଷର ଝିଅ, 8 ବର୍ଷର ପୁଅ କି 11 ବର୍ଷର ପୁଅ ସାଙ୍ଗରେ ଗୋଟେ ବାହାଘର କରିଦିଆଗଲା। ସେତେବେଳକୁ ଇଏ ସାଙ୍ଗସାଥିରେ ପୁଚି ଖେଳୁଥିବ, ଇଏ ସ୍କୁଲରେ ଯାଇ ପାଠ ପଢ଼ୁଥିବ, ଗାଁ ଗହଳିରେ କଥା। ତ ସେତେବେଳେ ଯେଉଁ ବାହାଘର କରିଦିଆହେଉଥିଲା ଇଏ ଛୋଟ ପିଲାଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଗଲା, ଧନଲ ତୁ ତିଆରି ହେଇଛୁ ୟା ପାଇଁ। ଇଏ ଛୁଆଟିକି କହିଦିଆଗଲା ବାବାରେ ବଦମାସି ହେବୁନି, ତୋ ପାଇଁ ବନା ଜଣେ ଅପେକ୍ଷା କରିକି ବସିଛି। ସେଇ ତାଙ୍କ ଘର ଝିଅ ଭାରି ଭଲ ଛୁଆ, ତା ବାପା ମାଆ ଭାରି ଭଲ, ଭାରି ସଂସ୍କାର, ଭାରି ଭଲ ଘରର ପିଲା। ସିଏ ଆମ ଘରକୁ ଆସିଲେ ଆମ ଘରକୁ ଲକ୍ଷ୍ମୀ ଆସିବ। ଝିଅଟିକି କହିଦିଆଗଲା ମା ଲୋ ସଂସ୍କାର ଘରର ଛୁଆ, ସେ ଘରକୁ ଯେଉଁ ଯାଉଛୁ ସେ ପୁଅଟି ଭଲ ଘରର ପିଲା, ବଡ଼ ଭାରି କୁଶଳୀ, ଭାରି ଜ୍ଞାନୀ, ଭାରି ଗୁଣୀ, ଅମକେ କରେ, ଶିକ୍ଷକତା କରେ, ସେ ଏତିକି ଟଙ୍କା ଦରମା ପାଉଛି, ତା ଘରକୁ ଯିବୁ ମା, ସୁନାରେ ଯିବୁ। ଏଇ ଯେଉଁ କଥାଟି 7 ବର୍ଷ 8 ବର୍ଷ ଭିତରୁ ମୁଣ୍ଡରେ ତାଙ୍କର ପୁରେଇ ଦିଆହେଉଥିଲା, ଏମାନେ 30 ବର୍ଷ ପର୍ଯ୍ୟନ୍ତ କିମ୍ବା ନିଜକୁ ଦେଖା କରିବାର 18 ବର୍ଷ 19 ବର୍ଷ ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲ୍ କରି ଗୋଟେ କମିଟମେଣ୍ଟରେ ବନ୍ଧା ହେଇଯାଉଥିଲେ, ଯେଉଁଥିପାଇଁ ସେମାନେ ମିଷ୍ଟେକ୍ କରୁନଥିଲେ। ଏବେ ବିଜ୍ଞାନ କ'ଣ କହୁଛି ଯେ ଗୋଟେ ପିଲା ନିଜକୁ, ପୁଅ ପିଲାଟି ନିଜକୁ ପ୍ରୁଫ୍, ଦରମା ପାଇବ, ଚାକିରି କରିବ, ବିଜନେସ୍ କରିବ, ନିଜକୁ ପଇସାପତ୍ର ପାଇକି ଷ୍ଟେବୁଲ୍ ହେବା ପାଇଁ ତାକୁ ପାଖାପାଖି 30 ବର୍ଷ ଲାଗିଯାଉଛି। ଏଇ ଯେଉଁ 30 ବର୍ଷ ଲାଗୁଛି, ଏଇ 30 ବର୍ଷ ଭିତରେ ଆମ ବିଜ୍ଞାନ କହୁଛି ମଣିଷ ଶରୀର ପୋଷଣ ସରିଗଲା ପରେ ଆମେ ଗୋଟେ ଖାଦ୍ୟ ଖାଇଦେଲେ ତା ମୁଣ୍ଡକୁ ଗଲା, ହାତକୁ ଗଲା, ଏଠି ବ୍ଲଡ଼କୁ ଗଲା, ଏଠି ଫୁସ୍ଫୁସକୁ ଗଲା, ଏଠି କଲା, ସେଠି କଲା, ଏଠି ହେଲା, ସବୁ ସରିଗଲା ପରେ ଆମ ଶରୀର ସେଇ କଥାଟି ସେକ୍ସ କଥାକୁ ନେଇଯାଏ। ସରିଗଲା ଏଣିକି ଚାଲ ଆର କଥା ଟିକେ ଚିନ୍ତା କରିବା, ଆଉ କେଉଁଠି କ'ଣ ମିଳିବେ କ'ଣ ଟିକେ ଦେଖିବା ସୁବିଧା। ଆମର ତ ଅଛନ୍ତି, ଆମର ଅଛନ୍ତି ମାନେ ତୁମେ ସିନା ହେଇଯିବ, ଯଦି ନାହାନ୍ତି କ'ଣ କରିବ? ବିଜ୍ଞାନ କହୁଛି 15 ବର୍ଷରୁ 30 ବର୍ଷ ହରମୋନ୍ ଟପ୍ରେ ରହିବ, ପୁରା ସେକ୍ସ ହରମୋନ୍ ତୁମର ସେତେବେଳେ। ସେ ସମୟରେ ତୁମେ ଯଦି ବାସା ହେଇନ, ନିଜ କାମଦାମରେ ଲାଗିଛ କିମ୍ବା ପାଠ ପଢ଼ାପଢ଼ି କରୁଛ, ତ ସେ ସମୟରେ ତୁମେ କ'ଣ କରିବ? ସେଇଟା କରିବା ଲାଗି ଚାହିଁବ। ଆଉ ଗୋଟେ ହେଲ୍ପ ବର୍ତ୍ତମାନ କ'ଣ କରୁଥିଲା, ଆଗ କାଳରେ ପିଲା ଯାଉଥିଲେ କେଉଁଠିକି ନା ଗୁରୁକୂଳ ଯାଉଥିଲେ, ଗୁରୁକୂଳ ଭିତରେ ତାଙ୍କୁ ସଂସ୍କାର ଶିଖା ହେଉଥିଲା। 5 ବର୍ଷରୁ ଛୁଆ ପଢ଼ାଉଥିଲେ ପାଠ ପଢ଼ିକି 18-19 ବର୍ଷ ଯୋଗ୍ୟ ହୋଇକି ଯେତେବେଳେ ଆସୁଥିଲେ ସେମାନଙ୍କୁ ଏଇଟାକୁ ବିଜ୍ଞାନ ହିସାବରେ ପଢ଼ା ହେଉଥିଲା। ଆମ ଶରୀରର ତତ୍ତ୍ୱ ହିସାବରେ କାମଶାସ୍ତ୍ର ସେକ୍ସ ପଢ଼ା ହେଉଥିଲା ଯେ ସେଠାର ଆବଶ୍ୟକତା କ'ଣ, ବିଜ୍ଞାନ କ'ଣ, ଘଟଣା କ'ଣ, ସ୍ପର୍ମ କ'ଣ, ସେତେବେଳେ ସେହି ଶିକ୍ଷା ଦିଆ ହେଉଥିଲା ଏବଂ ଅପୋଜିଟ୍ ସେକ୍ସ ଠାରୁ ତାଙ୍କୁ ଅଲଗା ରଖାହେଉଥିଲା। ତେଣୁ ତାଙ୍କୁ ନ ଦେଖିଲେ, ଆମ ମୁଁ ଆଗରୁ କହିଥିଲି ହାଇପୋଥାଲାମସ୍ ଅନ୍ ହେବନି, 7 ସେକେଣ୍ଡ କାହାକୁ ଦେଖିଲେ ତା ବାବଦକୁ ତୁମର କନସେନଟ୍ରେସନ୍ ବଢ଼ିବ। ତ ସେତେବେଳେ ତ ଦେଖୁନଥିଲେ, କେବଳ ଶିକ୍ଷା ପାଇକି ସେମାନେ ଆସୁଥିଲେ, ଆସିଲା ପରେ ସେତେବେଳେ ଯୋଗ୍ୟ ହେଲା ପରେ ତାଙ୍କର ପୁଅ ଝିଅଙ୍କର ବାହାଘର ପାଗର ହେଉଥିଲା। ଏବେ କ'ଣ ହେଲା, ଆସିଗଲା ୟୁଟ୍ୟୁବ୍ ଜମାନା, ୟୁଟ୍ୟୁବ୍ ସମସ୍ତଙ୍କ ହାତରେ ମୋବାଇଲ, ଖାଲି ପର୍ନ ଭିଡ଼ିଓ, ଖାଲି ଭାଇରାଲ ଭିଡ଼ିଓ, ଆଙ୍କ ଘର ହେଇଗଲା, ତାଙ୍କ ଘର ହେଇଗଲା, ସେ ଝିଅର ବାହାରି ପଡ଼ିଛି, ଆଜି ଦେଖ ସନି ଲିଓନି, ଇଏ ସେ ଯେଉଁ କମିଆଁ ଖୋଲିବା, ଇଏ ଯେଉଁ ଆସିକି ଇଏ ଟୋକାଙ୍କୁ 5ମ ଶ୍ରେଣୀରୁ ମୋବାଇଲ, ତାପରେ ଇଏ 8ମ ଖଣ୍ଡେ ବେଳକୁ ଇଏ ପୁରା 30 ବର୍ଷର ଉପର ଭେଜା, ପାଖରେ କେହି ନାହାନ୍ତି, ପ୍ରେମ ହେଇପାରୁନି, ଯଦି ହେଇଗଲା ଅୟ ଚାଲ, ଯଦି ନହେଲା ରେପ୍ କର। ଏଇ ଯେଉଁ ଘଟଣାଟା ବର୍ତ୍ତମାନ ହେଇଯାଇଛି, ଯେଉଁଥିପାଇଁ କିଛି ଲିଗାଲି ଭାବିଦେଲେଣି ହଁ ଚାଲ କ'ଣ ହେବ କହିକି ଚମଘର୍ଷଣ ନାଇଁ ଦୋଷ, ଯେତେ ପାରୁଛ ସେତେ ଘର୍ଷ, ଏମିତି କ'ଣ ଗୋଟେ ମୁଣ୍ଡରେ କନସେପ୍ଟ ନେଇକି ଇଏ ପୁଅ ଝିଅ ଅବାଧରେ ସେକ୍ସ କରୁଛନ୍ତି। ଠିକ୍ ଅଛି, ବିଜ୍ଞାନ କହିଲା 15-30 ଭିତରେ ଆମେ ନିଜକୁ ଏଲିଜିବୁଲ୍ କରିପାରୁନୁ, ଯୋଗ୍ୟ କରିପାରୁନୁ, ଯେଉଁଥିପାଇଁ ଆମେ ଏଇ ବାଟରେ ଅଲଗା ଅଲଗା ବାଟରେ କରୁଛୁ। ତେଣୁ ଏଇଠି କିଛି ଓଡ଼ିଶାରେ ବି ଅଛି, ବାହାର ଦେଶମାନଙ୍କରେ ଅଛି, ରେଡ୍ ଲାଇଟ୍ ଏରିଆ ଯେଉଁଠି ମାନେ ବେଶିଆମାନେ ଥାନ୍ତି ସେମାନଙ୍କ ପାଖକୁ ଯିବ, ପଇସା ଦେଇକି ତୁମେ ସେକ୍ସ କରିକି ଆସିବ। ଯଦି କାହାକୁ ଭଲ ପାଇଲ ପଟେଇଲ, ତୁମର ଯଦି କ'ଣ ସେପଟେ କିଛି ହେଲା ହେଲା, କିମ୍ବା ଯଦି ବାହାଘର କରିଯାଇଛ ନହେଲେ, ଯଦି ନହେଲା ତାମାନେ ତୁମେ ଅପରାଧରେ କରିବ, ରେପ୍ଟେ କରିଦେବ, କ'ଣ ଅସଦାଚରଣ କାହାକୁ କରିଦେବ, କ'ଣ ଘଟଣା, ଏଇସବୁ ଘଟଣା ବର୍ତ୍ତମାନ ହେଉଛି। ତ ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଗୁଗୁଲ୍ ସମସ୍ତଙ୍କ ହାତକୁ ଆସିଗଲା ପରେ ସେମାନେ ଯାହା ଶିଖିଲେ ଭୁଲ ଶିଖିଲେ। ଆଜିକାଲିର ଜେନେରେସନ୍ ସେମାନେ ପ୍ରପର୍ ବାଟରେ ଶିଖିଲେ ନାହିଁ,
ଯେଉଁଥିପାଇଁ ଏଇଟାକୁ ଆସ୍ତେ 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 ଏଲାଉଡ଼୍ କରିଦିଆଗଲାଣି। ଭୁବନେଶ୍ୱରରେ ମୁଁ ବର୍ତ୍ତମାନ ଦେଖୁଛି ସହରୀ ସଭ୍ୟତା ଏଜୁକେସନ୍ ଯେଉଁମାନେ ବହୁତ ଏଜୁକେଟେଡ଼୍ ବୋଲି କହୁଛନ୍ତି ପୁଅ ଝିଅ, ସେମାନେ ଏଇ ବାବଦକୁ ଖୋଲମଖୋଲା ଡିସ୍କସନ୍ କରୁଛନ୍ତି, କାରଣ ସେମାନେ କିଛି ଲୋକ ବୁଝିଯାଇଛନ୍ତି। ବଟ୍ ତାଙ୍କ ବୁଝିବାଟା ଅନ୍ୟମାନେ କେତେ ବୁଝିଛନ୍ତି ସେଇଟା ଜାଣିନାହାନ୍ତି। ଯେମିତି ମୁଁ ଆଜି ପପୁ ସାର୍ଙ୍କ ଅନଲାଇନ୍ କ୍ଲାସ୍ରେ ଏବେ ଏଡ଼ ବଡ଼ ସବଜେକ୍ଟ ଗୋଟେ ଡିସ୍କସନ୍ କରୁଛି, ମୋ ଭିତରେ ବି ଭୟ ଥିବ ଯେ ଆପଣମାନଙ୍କ ଭିତରେ କେହି ଛୋଟ ପିଲା ନାହାନ୍ତି, ଗୋଟେ ଅଜଣାତରେ ଯିଏ କିଛି ଜାଣିନଥିବ ତାକୁ ଗୋଟେ ଏଡ଼ ବଡ଼ କଥାଟେ ମୁଁ କହିଦେଉନ ତ। ତେଣୁ ମୁଁ ସେଇଥିପାଇଁ କହିଲି ଆପଣ ଏ କଥାଟିକୁ ବହୁତ ପଜିଟିଭଲି ନେବେ। ଏହାଦ୍ୱାରା କ'ଣ ହେବ? କିଛି ନାହିଁ, ଆପଣଙ୍କୁ ବିଜ୍ଞାନ ମନା କଲା ନା, ବିଜ୍ଞାନ କାରଣ କହିଦେଲା କାହିଁକି ଏ ଘଟଣାଟା ହେଉଛି, ମୁଁ ସେଇଟା କହିଦେଲି। ବେଦ, ପୁରାଣ, କୋରାନ, ବାଇବେଲ ସମସ୍ତେ ଆପଣଙ୍କୁ ଏ କଥା ମନା କଲେ, ତାପରେ ବି ଆପଣ ଏ କଥା କରୁଛନ୍ତି, କାରଣ ଏବେ ସରକାରୀ ସ୍ୱୀକୃତି ଅଛି। ଯଦି ପୁଅ ଝିଅ ଉଭୟ ଯୋଗ୍ୟ ହୋଇଛନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ସେମାନେ ତାଙ୍କ ମନ ମିଳାମିଶାରେ ଯାହା କରିପାରିବେ ତାହା ଧର୍ଷଣ ନୁହଁ। ଏବେ ଏକଥା ବି ବର୍ତ୍ତମାନ ଗୋଟେ କୁହାଗଲା, ତାହାକୁ ଅସଦ୍ ବ୍ୟବହାର ବୋଲି କୁହାଯିବ ନାହିଁ। ତ ଏଇଭଳିଆ ପରିସ୍ଥିତିରେ ଅସୁବିଧାଟା କ'ଣ ହେବ? ମୋତେ ଲାଗୁଛି ଯେ ଇଏ ହେଉଛି ଜୀବନର ଚଲାବାଟ, ମନେ ରଖିଥାନ୍ତୁ। ଏଇଠୁ ଧରାଯିବ ଆପଣ 5 ବର୍ଷ ହେଲେ, ଏଇଠି ଆପଣ 100 ବର୍ଷରେ ଧରାଯିବ ଆପଣ ମରିଯିବେ। ଏଇ 100 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି ନା, ଫୁଲ ବଗିଚାଟେ ପାରେଇଛନ୍ତି, ସ୍କୁଲ ପାରେଇଛନ୍ତି, ଘର ପାରେଇଛନ୍ତି, ଜୀବନର ଘଟଣା ଦେଖିଛନ୍ତି, ଚୋରି ଦେଖିଛନ୍ତି, ତସ୍କରୀ ଦେଖିଛନ୍ତି, ପ୍ରେମ ଦେଖିଛନ୍ତି, ବିବାହ ଦେଖିଛନ୍ତି, ସଂସାର ଦେଖିଛନ୍ତି, ସୋସାଇଟି ଦେଖିଛନ୍ତି, ବିଜ୍ଞାନ ବୁଝିଛନ୍ତି, ହିଷ୍ଟ୍ରି ବୁଝିଛନ୍ତି, ଭୂଗୋଳ ବୁଝିଛନ୍ତି, ଯାହା ଆପଣ କରିଛନ୍ତି ଆପଣଙ୍କ କ୍ରୋମୋଜୋମ୍ ଭିତରେ ଏଗୁଡ଼ା ସବୁ ପଶିଯାଇଛି, ମନେ ରଖିଥାନ୍ତୁ। ତାପରେ ଆପଣଙ୍କର ଯେତେବେଳେ ନେକ୍ସଟ ଜେନେରେସନଟା ଆସିବ, ସିଏ ଆପଣ ଯାହା ଶିଖିଥିବେ ଆପଣଙ୍କ ଜୀବନ ଶିଖିଥିବେ ନୁହେଁ, ଆପଣ ଜୀବନ ଏଇ ଚଲାବାଟ ଭିତରେ ଆପଣଙ୍କ ଦେହ ଯେଉଁଗୁଡ଼ା ବି ନେଇ ନେଇ ଶିଖିଯାଇଥିବ। ଖରାରେ ବୁଲୁଛନ୍ତି, ଖରା ଶିଖିଛି, ଏସିରେ ବସିଛନ୍ତି, ଏସି ଶିଖିଛି, ବିଲରେ କାମ କରିଛନ୍ତି, ଯାହା କରିଛନ୍ତି, ଯେତେବେଳେ ଆପଣଙ୍କର ନେକ୍ସଟ ଜେନେରେସନଟି ଯିବ, ସିଏ ସେଇଟାର 10 ଗୁଣ ହୋଇକି ଯିବ, କାରଣ ତା ସାଙ୍ଗରେ ଆଉ ଗୋଟେ ମାଆର ଜେନେରେସନ୍ ମିଶିଥିବ। ତ ଆପଣ ବାପା ମାଆଙ୍କର ଜୀବନ ମିଶିଲା ପରେ ଆଉ ଗୋଟେ ନୂଆ ଜୀବନ ହୁଏ, ଯେଉଁଟା ସନ୍ତାନ ହୁଏ। ଆଜି ଆପଣ ନିଜକୁ ଯେମିତି ତିଆରି କରିବେ, କାଲି ଆପଣଙ୍କର ଜାତି, ଆପଣଙ୍କ ପୃଥିବୀ, ଆପଣଙ୍କ ସଂସ୍କୃତି, ଆପଣଙ୍କ ଭବିଷ୍ୟତ ସେଇଭଳିଆ ଜେନେରେସନଟିକୁ ତିଆରି କରିବ। ଆଜି ଆପଣ ଅସଂସ୍କୃତ ହେଉଛନ୍ତି, ଅଣପାରମ୍ପରିକ କାମ କରିବେ, ବିଜ୍ଞାନକୁ ମାନିବେ ନାହିଁ, ଧର୍ମକୁ ମାନିବେ ନାହିଁ, ତ କାଲି ଆପଣଙ୍କ ପିଲା ମାନିବ ବୋଲି କେବେ ବିଶ୍ୱାସ କରନ୍ତୁ ନାହିଁ, ଏବଂ ତା ପିଲା ତା'ଠାରୁ ଆହୁରି ଖରାପ ହେବ। ହୁଏତ ଆମର 50 ବର୍ଷ ପରେ କି ଆମର 3 ପିଢ଼ି ପରେ ଯେଉଁ ଜେନେରେସନ୍ ଆସିଥିବେ, ସେତେବେଳେ ମୋତେ ଲାଗୁଛି ଖୁଲମଖୁଲା ଚାଲିଥିବ, ଆମେ ପଶୁତୁଆଡ଼ିକି ପଳାଇବା, ମାନେ ମଣିଷ ପ୍ରକୃତି ଆମ ଭିତରେ ନଥିବ, ୟା ପରେ ଯେଉଁଗୁଡ଼ା ଜନ୍ମ ହେବ ଖୁଲମଖୁଲା, କୁକୁର ଆଉ ମଣିଷ ଭିତରେ ପାର୍ଥକ୍ୟ ରହିବନି। ତେଣୁ ଏବେ ନିଜକୁ ସଂସ୍କୃତ କରନ୍ତୁ, ଏବେ ନିଜକୁ ସଂସ୍କାର କରନ୍ତୁ, ପରମ୍ପରାକୁ ସମ୍ମାନ ଦିଅନ୍ତୁ, ଏତିକି ଜାଣିଥାନ୍ତୁ। ସବୁବେଳେ ବିବାହ ପର ଘଟଣା ଗୋଟେ ଚମତ୍କାର ଅନୁଭୂତି ଦିଏ, ସେତେବେଳର ଆକର୍ଷଣ ଚମତ୍କାର, ଯାହା ଆପଣଙ୍କୁ ଜୀବନଯାକ ଜଣଙ୍କ ସାଙ୍ଗରେ ବାନ୍ଧିଦେବ। ଯଦି ଏବେ ଆପଣ ସେ ଏକ୍ସପିରିଏନ୍ସ ଗୁଡ଼ା ସବୁ ହୋଲ୍ଡ କରିଯାଇଥିବେ, ସେତେବେଳକୁ ତାହା ଆପଣଙ୍କୁ କିଛି ଲାଗିବନି, ଆପଣଙ୍କ ସଂସାର ନଷ୍ଟ ହୋଇଯିବ। ମୋତେ ଲାଗୁଛି ଯେ ବିଜ୍ଞାନ ବୋଧେ ଏଇ କଥାଟି କହୁଛି, ଯେଉଁ କଥାଟା ଯେଉଁ ବୟସରେ କରିବା କଥା ସେଇ ବୟସରେ କରନ୍ତୁ, କିନ୍ତୁ ଉଚିତ ବାଟରେ କରନ୍ତୁ। ସେକ୍ସ ଖରାପ ନୁହେଁ, ଯଦି ସେକ୍ସ ପୃଥିବୀର ଗୋଟେ ଖରାପ କାମ ହୋଇଥାନ୍ତା, ତା'ମାନେ ପ୍ରଥମ କଥା ଆପଣଙ୍କ ବାପା ମା' ଭୁଲ କରିଛନ୍ତି, କାରଣ ଆପଣଙ୍କୁ ତିଆରି କରିଛନ୍ତି। ବିଜ୍ଞାନ କହିଛି ଯେ ସେକ୍ସ ଯଦି ପ୍ରପର୍ ଲୋକ ସହିତ ଏବଂ ପ୍ରପର୍ ପ୍ରୋସେସ୍ରେ ହୁଏ ତାହେଲେ ସବୁଠାରୁ ଭଲ, ଯଦି ତାହା ନ ହୁଏ ତାହା ସମାଜରେ ବ୍ୟଭିଚାର ସୃଷ୍ଟି କରେ, ବୁଝିହେଲା। ତା ବାଦ ବି ଆପଣଙ୍କ ମୁଣ୍ଡରେ ଯଦି କିଛି ପ୍ରଶ୍ନ ଥିବ, ପପୁ ପମ୍ପମ୍ କ୍ରିଏସନ୍ସକୁ କମେଣ୍ଟ କରିକି ଜଣାଇବେ, ଆମେ ଚେଷ୍ଟା କରିବୁ ସବୁ ସଜେସନ୍ ସବୁ କମେଣ୍ଟସ୍ ପଢ଼ୁଛି। ମୁଁ ମନେ ରଖିପାରୁନି, ବଟ୍ ସେଇ ଟପିକ୍ ହିଁ ମୁଁ କରୁଛି, ଯେଉଁ ଯେଉଁ ଟପିକ୍ ଆପଣମାନେ କହିଛନ୍ତି। ଆସନ୍ତା ଥରକୁ କ'ଣ ଟପିକ୍ କହିବି ମୁଁ ଭାବିଛି, ୟା ପରେ ମୁଁ କହିଦେବି ଯେ ଆସନ୍ତା ଥରକୁ ଏଇ ଟପିକ୍ ବାଜିବ କାଲି, ତ ତାଦ୍ୱାରା ଆପଣ ଏକ୍ସଟ୍ରା କମେଣ୍ଟସ୍ ମୋତେ ଦେଇପାରିବେ। ତ ଆଜି ଯଦି ଆଉ କାହାର କିଛି ପ୍ରଶ୍ନ ଅଛି ପଚାରନ୍ତୁ ପ୍ଲିଜ୍। ରୂପସାଗର ଭାଇ ବଢ଼ିଆକି ସଜେଇକି ଦେଇଛନ୍ତି, ପୁରା ପେଜ୍ ଖୋଲିକି ଦେଉଛନ୍ତି, ଖାଲି ପଢ଼ିବି। ତପନ କୁମାର ସାହୁ ଲେଖିଛନ୍ତି, ପପୁ ଭାଇ 15ରୁ 30 ବର୍ଷ ଭିତରେ ଆମେ ଯଦି ନିଜକୁ ପ୍ରସ୍ତୁତ କରି ନ ପାରିବୁ ତାହେଲେ ହରମନ୍ ତ ଆସିବୁ, ଆମେ କ'ଣ କରିବୁ? ଚମତ୍କାର ପ୍ରଶ୍ନ, ଠିକ୍ ଅଛି। 15ରୁ 30 ବର୍ଷ ଭିତରେ ଆପଣ ନିଜକୁ ଯୋଗ୍ୟ କରିପାରୁନାହାନ୍ତି, କିନ୍ତୁ ସେକ୍ସ କରିବେ କି ନାହିଁ ଯଦି ଆପଣ ପଚାରିଛନ୍ତି, ମନେ ରଖନ୍ତୁ ସେକ୍ସ ବାବଦକୁ, ଯେଉଁ ବାବଦକୁ ଆପଣଙ୍କ ମୁଣ୍ଡରେ ବେଶିକା ଚିନ୍ତା ରହିବ ସେଇଟା ହିଁ ଆପଣଙ୍କର ଆଗ୍ରହ ରହିବ। ମୁଁ କହୁଛି ସେହି ସମୟ ଭିତରେ ଆପଣଙ୍କର ପୁରାଣ ବହି ପତ୍ର ପଢ଼ୁନାହାନ୍ତି, ଗପ ପୁରାଣ, ଗପ ମନ୍ତ୍ର ଯନ୍ତ୍ର, ତାନ୍ତ୍ରିକ କଥା ନୁହେଁ, ଆମର ଯେଉଁଟା ବେଦ ପୁରାଣ ଗପ ଅଛି ସେଗୁଡ଼ାକୁ ପଢ଼ନ୍ତୁ, ଦେଖିବେ ବହୁତ ପଜିଟିଭ୍ କଥା ମୁଣ୍ଡ ଭିତରକୁ ଆସେ। ମୁଁ କହୁଛି ଯେ ନେଟଫ୍ଲିକ୍ସରେ ଗୋଟେ ଅଧଘଣ୍ଟିଆ କି ଗୋଟେ ୱେବ୍ ସିରିଜ୍ ଦେଖିବା ଅପେକ୍ଷା ଆପଣ ଯଦି ସେତିକି ସମୟରେ ଆମର ପୁରୁଣା ଗପ, ଟ୍ରାଡିସନାଲ୍ ଗପ, ସଂସ୍କାର ଗପ, ଧାର୍ମିକ ବହି ଏଇ କଥାଗୁଡ଼ା ଟିକିଏ ପଢ଼ନ୍ତୁ। ମୁଁ ଆପଣଙ୍କୁ କହୁନାହିଁ ଯୁବଶକ୍ତିକି ନଷ୍ଟ କରୁନାହିଁ, ମୁଁ ଆପଣଙ୍କର ଯୁବଶକ୍ତିକି ବିବେକାନନ୍ଦ ହେବା ପାଇଁ କହୁଛି।
मु हिमेश रेशमी हाँपी मानते आपको उद्बोधन दौना से कौच निजक ज्ञानी करूँ निजक सक्सेस करूँ देखिए से कनसेट्रेसन टा आप मुंड पल जिते बहुत दरकार से आसो जिते शीघ्र आप एलिजिबल होते शीघ्र कहीं षोह वर्ष को आपको रेडी गोटे जाऊना गोटे चाकरी बाकी करदे ना गोटे जानी जातु 20 वर्ष में चाकरी बाकी करेंगे से पूरा टप्रे थी हरमन पाइबे उड़े डेली 4 शो तो ताड़ा तपन बाबू मुझे आउ गोटे कथा कहीदी जे जो कहली निजी संस्कारी करूँ संस्कारी मतलब आपन को जी झाड़ देखिए गोटे भल जिन आप जानवे आपड़ जो अच्छा से पाखा गोटे किलोमीटर भितर भी जी पाइना अच्छी आपको झाड़ा लगभार लगे न लगे थी टे पाखे जदि ये मुझे बच्चे से बढ़िया पाइना अच्छी झाड़ा करदे लगे कितु जदि आप जानवे आपर पाक 5 किलोमीटर दूर में पाइना नहीं आपको झाड़ा लगे कि अति काठ उठे आप रही मैंने कहार कथाटे हूँ पाइना पाखे रुहतु ना माने जानूं ये जगह विपद आसीपे मत सेक्स ये जगह हो जाए मत लगुच तो से जगटू इमिडिएटली एवोड करी पलि आसतु निजक रखु मापचुप करके रखु देखिए जीवन में सब खुशी आपे देखिए आपण सांग जो मैंने पांच आड़े जाइए बदमाशी करुँच बाहर पर जीवन टाइम कला कला लगे आज अध्याय को ये रखुच्छे पुणी आसंता अध्याय देखा हे चैनल को सब्सक्राइब करेंगे लाइक करेंगे कमेंट करेंगे सेयार करेंगे जय जगन्नाथ जय कला।